ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ସୁପରହିଟ୍ ନାଟକ ସୁରେଶ ପଣ୍ଡା ଅଭିନୀତ ନାଟକଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିପାରିବେ। ଫେସ୍ ଟୁ ଫେସ୍। ତାହେଲେ କୁହନ୍ତୁ, କ'ଣ ପାଇଁ ମୋ ଭାଇ ଦୋକାନରେ ନିଆଁ ଲଗେଇଦେଲେ? ଓ ସେଇ ଗୋଟାଏ କଥା। ଶୁଣ, ଏ ଦୁନିଆରେ ମୋ ବୋଉକୁ ଛାଡ଼ିଦେଲେ ମୁଁ କୌଣସି ଠାକୁର ଠାକୁରାଣୀଙ୍କ ପାଖରେ ମୁଣ୍ଡ ନୁଏଇନି କି କାହାକୁ ମୁଣ୍ଡିଆ ମାରିନି। ମୋ ବୋଉ ମୋ ପାଇଁ ସର୍ବଶ୍ରେଷ୍ଠ ଦେବୀ, ଆଉ ସେଇ ଦେବୀର ନିୟମ ଦେଇ କହୁଛି ମୁଁ ତମ ଦୋକାନରେ ନିଆଁ ଲଗେଇନି ମୁଁ ନିଆଁ। ଠିକ ଅଛି, ଆପଣ ସତ କହୁଛନ୍ତି। ତାହେଲେ ସେଦିନ ଦୋକାନ ଚାଳିତବେଳେ ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କ'ଣ ମିଛ? ନା, ସତ। ତମ ଭାଇ ତମ ଆଗରେ ମୋ ଉପରକୁ ହାତ ଉଠେଇଲା, ମୋ ବାପା ବୋଉଙ୍କ ଚରିତ୍ରକୁ ଆଙ୍ଗୁଠି ଦେଖେଇଲା। ଆରେ ତମେ କୁହ, ମୁଁ ଗୋଟେ ପୋଲିସ ଅଫିସର, ମୋ ଭିତରେ ଅହଙ୍କାର ଅଛି କି ନାହିଁ? ଆଉ ବାକି ରହିଲା ଟଙ୍କା କଥା। 20 ଲକ୍ଷ ଟଙ୍କା ଯୋଗାଡ଼ କରି ନ ପାରିଲେ ମୋ ବୋଉଟା ମରିଯିବ। କେବଳ ସେଇ ଟଙ୍କା ଯୋଗାଡ଼ କରିବା ପାଇଁ ମୁଁ ଏ ଲୋକମାନଙ୍କଠୁ ଚାନ୍ଦା ଆଦାୟ କରେ ଖାକି ପୋଷାକ ତାକତରେ। ଭୁଲ କହୁଛନ୍ତି ଆପଣ। କେବଳ ମୋ ବୋଉ ପାଇଁ। ପର ଧନରେ ଘର ପୁରେ ନା, କି ଦୁଃଖୀ ରଙ୍କିଙ୍କ ଅଭିଶାପରେ ଶାନ୍ତି ମିଳେ ନା। ଗରିବ ଅସହାୟ ମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧ ମୁକ ବଧିର ମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଣ୍ଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ। ଗରିବ ଆଖିରେ ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟି ଯାଏ, ଆଉ ହସର ଟିକିଏ ଛଲ ଆଣିଦିଏ ଖୁସିର ମହାସମୁଦ୍ର। ଅର୍ଥ ଯୋଉ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୋଷଧି ରୂପେ କାର୍ଯ୍ୟ କରେ। ବଦଳି ଯାଇଛି ସାମାଜିକ ବ୍ୟବସ୍ଥା, ମଣିଷର ଚରିତ୍ର ସବୁ ଏଠି ବଦଳି ଯାଇଛି। ଅତୀତ ଜୁଇରେ ହରବକ୍ତ ଜଳୁଛି। ଆଜିର ମଣିଷ ଭିତରେ ନୂତନ ଚିନ୍ତାଧାରା ମଣିଷକୁ ବିଭ୍ରାନ୍ତକାର ପରିସ୍ଥିତିକୁ ନେଇ ଯାଇଛି। ଆଉ ସେତେବେଳେ ଏ ଅନ୍ଧ ବିଶ୍ୱାସକୁ ମୁଁ ଘୃଣା କରେ, ବିଶ୍ୱାସ କରେନି ମୁଁ। କିନ୍ତୁ ଏ ବିଜ୍ଞାନ ଯୁଗରେ ମଧ୍ୟ ଅବିରତ ଭାବେ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କ ଧର୍ମ ଜାରି ରଖିଛନ୍ତି। ଆଉ ଏଇ ବିଜ୍ଞାନ ଯୁଗରେ ଅସ୍ତ୍ରୋପଚାର କରି ଦୁରାରୋଗକୁ ସାଧନ କରାଯାଉଛି। ତଥାପି ମଣିଷର ଶେଷ ଶକ୍ତି ଶିବ ଶକ୍ତି। ତାମାନେ ତୁ କହୁଛୁ ମୋ ବୋଉକୁ ମେଡିକାଲ ନ ନେଇ ମନ୍ଦିରକୁ ନେଇକି ଯିବି? ମନ୍ଦିର ବେଳାରେ ମୋ ବୋଉ ଗୋଡେଇ ଦେଲେ ମୋ ବୋଉ ଭଲ ହେଇଯିବ? ନା ନା, ମୁଁ ସେ କଥା କହୁନି। ସେଇ କର୍ମ କରନ୍ତୁ ଯୋଉ କର୍ମ କଲେ ସବୁ ଆତ୍ମା ଶାନ୍ତି ପାଇବେ। ଠିକ ଅଛି, ତୋ କଥା ମୁଁ ମାନିବି। ଆଉ ଯୋଉ ଟଙ୍କା ତୁ ଆଣିଛୁ ମତେ ଦବା ପାଇଁ, ସେ ଟଙ୍କା ମୁଁ ତୋତେ ଫେରେଇ ଦେଲି। କିନ୍ତୁ ମୋ ଭାଇ? ଛାଡ଼ିଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଈଶ୍ୱରଙ୍କ ପାଖରେ ମୋ ବୋଉ ପାଇଁ ପ୍ରାର୍ଥନା କରିବ। ଆଉ ମୋ ବୋଉ ଯଦି ଭଲ ହେଇଯାଏ, ତମ କଥା ଅନୁସାରେ ମୋ ଜୀବନର ଗତିପଥକୁ ମୁଁ ବଦଳେଇ ଦେବି। ଆଉ ଯଦି ତମ କଥା ବ୍ୟତିକ୍ରମ ହୁଏ, ମଣିଷରୁ ରାକ୍ଷସ ସାଜି ଏ ପୃଥିବୀରେ ମହାପ୍ରଳୟ ସୃଷ୍ଟି କରିବି। ପ୍ରମାଣ କରିଦିଅ ଯେ ତମ ଚିନ୍ତାଧାରା ଠିକ ଆଉ ମୋ ଚିନ୍ତାଧାରା ଭୁଲ। ଆରେ ଯା।